ହେଉଛି ମୋବାଇଲ ଓ ସୋସିଆଲ ମିଡିଆ ନିଶା। ଅତି ଗୁରୁତର ଭାବେ ପ୍ରଭାବିତ ହେଉଛି ମାନସିକ ସ୍ୱାସ୍ଥ୍ୟ। ସୋସିଆଲ ମିଡିଆ କବଳରେ ଦେଶର 37% ଲୋକ 9-17 ବର୍ଷ ବୟସର ପିଲା ସବୁଠୁ ବେଶୀ ପ୍ରଭାବିତ। ବିଶେଷଜ୍ଞଙ୍କ ମତ ମୋବାଇଲ ନିଶା ପାଲଟିଲାଣି ମହାମାରୀ ଭଳି ବିପଜ୍ଜନକ। ଆପଣ ଜାଣନ୍ତି କି ଦେଶରେ 37% ଲୋକ ଅତ୍ୟଧିକ ସୋସିଆଲ ମିଡିଆ ପ୍ରଚଳନରେ ଅଭ୍ୟସ୍ତ ବା ନିଶାଗ୍ରସ୍ତ। 9-17 ବୟସ୍କ ପିଲାଙ୍କ ଭିତରେ 10-6 ଜଣ ଅର୍ଥାତ 60% ପିଲା ଦିନକୁ 3 ଘଣ୍ଟାରୁ ଅଧିକ ସମୟ ସୋସିଆଲ ମିଡିଆରେ ବିତାଉଛନ୍ତି। ପ୍ରଭାବିତ ହେଉଛି ମାନସିକ ସ୍ୱାସ୍ଥ୍ୟ। ଗ୍ୟାଜେଟ୍ ନିଶାର ଏପିଡେମିକ୍ ବା ମହାମାରୀ ସହ ଆମେ ଲଢ଼ୁଛୁ କହିଲେ ଭୁଲ ହେବ ନାହିଁ, କିନ୍ତୁ ଏ ନିଶା ଆମ ଭିତରେ ଥିବା ବାଳ ସୁଲଭ ଗୁଣ, ସୃଜନଶୀଳତା, ଧୀ ଶକ୍ତି ନଷ୍ଟ କରିବା ପୂର୍ବରୁ ଆମକୁ ଏ ନିଶାକୁ ନିବାରଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ହଁ, ସକାଳୁ ଉଠିକି ତ ଆଗ ଫୋନ୍ ହିଁ ଖୋଜନ୍ତି ସବୁ, ଯେଉଁଟା କରିବା କଥା ନୁହଁ, ବଟ୍ ଆୱେର୍ କରିବାକୁ ଚାହୁଁଛି ସମସ୍ତଙ୍କୁ କରିବା କଥା ନୁହଁ, ବଟ୍ ସକାଳୁ ଉଠୁ ଉଠୁ ଆଗ ଫୋନ୍ ଦେଖନ୍ତି ଲୋକ କି ମାନେ କିଛି ବି ଖାଇବା ଟାଇମ୍ରେ ବି ଫୋନ୍ ଦେଖନ୍ତି, ଯେଉଁଟା କରିବା କଥା ନୁହଁ ବଟ୍ କରନ୍ତି। ମାନେ ଫୋନ୍ ଏବେ ଧୀରେ ଧୀରେ ଆମକୁ କଣ୍ଟ୍ରୋଲ୍ କରୁଛି, ଯେଉଁଟା ମାନେ ଆମେ ଫୋନ୍କୁ ମାନେ ଡେଲି ଲାଇଫ୍ରେ ଗୋଟେ ଇମ୍ପୋର୍ଟାନ୍ସ ଦେଇଦେଉଛୁ। ଆଜିକାଲି ମୋବାଇଲ୍ଟା ମାନେ ଏତେ ନିଜର ହେଇଗଲାଣି ଯେ ମାନେ ଘର ଲୋକକୁ ଛାଡ଼ି ହେଇଯିବ କିନ୍ତୁ ମୋବାଇଲ୍କୁ ଛାଡ଼ି ହେବନି। ମାନେ ସକାଳୁ ଶୋଇକି ଉଠିଲେ ଆଗେ ମୋବାଇଲ୍ ହିଁ ଦେଖିବାକୁ ପଡ଼ୁଛି, ଆଉ ମୋବାଇଲ୍ ନ ଦେଖିଲେ ହେଇପାରୁନି। ଆଉ ମୋବାଇଲ୍ ଦେଖିବା ଦ୍ୱାରା ଆଖି ଖରାପ ହେଉଛି, ବହୁତ ପ୍ରକାର କ୍ଷତି ହେଉଛି, କିନ୍ତୁ ମୋବାଇଲ୍ ଏମିତି ଗୋଟେ ଜିନିଷ ହେଇଗଲାଣି ମୋବାଇଲ୍କୁ ନ ରଖିଲେ ପାଖରେ ବି କିଛି ହେଉଛି ନା, ସକାଳୁ ଉଠିଲା ମାନେ ହିଁ ମୋବାଇଲ୍କୁ ଦେଖିବାକୁ ପଡ଼ୁଛି। ସୋ ଫାଇନାଲି ଆମ ଛୁଆ ଇଜ୍ ଟ୍ରାପ୍ଡ ବାଇ ଦି ମୋବାଇଲ୍ସ। ସୋ ଆମେ ଏଇଟାକୁ କେମିତି ଆପ୍ରୋଚ୍ କରିବା? ଆମେ ଯଦି ଭାବିବା ଏଇଟା ଛୁଆରେ ଗୋଟେ ଡିଫେକ୍ଟ ଅଛି, ଆମ ଛୁଆରେ ପ୍ରୋବ୍ଲେମ୍ ଅଛି, ନାହିଁ, ଅଲରେଡ଼ି ସେଇ ପଏଣ୍ଟ ଆମେ ପାର ହେଇଗଲେଣି, ଡିଏସ୍କେଲେଟ୍ କେମିତି କରିବା? ଯଦି ମୁଁ ମୋବାଇଲ୍ ବସିକି ଧରିଥିବି, ଆପଣ ମୋବାଇଲ୍ ବସିକି ଧରିଥିବେ, ଆଉ ଛୁଆ ମୋବାଇଲ୍ ବସିକି ଧରିଥିବ, ଦ ହୋଲ୍ ଦି ସୋସିଆଲ୍ ଫ୍ୟାବ୍ରିକ୍ ଇଣ୍ଟ୍ରାକ୍ସନ୍ସ କମ୍ୟୁନିକେସନ୍ସ ଆମେ ପଳାଉଛି। ସୋ ଦିଜ୍ ଆର୍ ନଟ୍ ଅନ୍ ଅଫ୍ ସିଚୁଏସନ୍, ଏବେ ଏଗୁଡ଼ାକ ସବୁ ରେଗୁଲାର ଇଏରେ ହେଇଗଲାଣି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିଏସ୍କେଲେଟ୍ କେମିତି କରିବା? ଗୋଟେ ରୁଟିନ୍ ଟାଇମ୍ ଦେଖିବା କି ତୁମେ ଏଇ ଟାଇମ୍ରୁ ଏଇ ଟାଇମ୍ କରିପାରିବ, ଏତିକି ଘଣ୍ଟା ପାଠ ପଢ଼ କି ଏତିକି ଘଣ୍ଟା ଖେଳ, ତାହେଲେ ଆମେ ମୋବାଇଲ୍ଟା ଦେବୁ। ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଦେଖା ହେଉଥିବା ସମସ୍ୟାରୁ 38% ଦୃଷ୍ଟି ସମସ୍ୟା, 25.5% ହଠାତ୍ ରାଗିଯିବା ଭଳି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଓ 26% ନିଦ୍ରାହୀନତା ସମସ୍ୟାର କାରଣ ମୋବାଇଲ୍ ଅଟେ। ଗୋଟେ ଜାଗା, ଏମିତି ଜାଗା ରଖିବେ ଯେଉଁଠି ସମସ୍ତେ ଭିଜିବଲ୍, ଏଭ୍ରିବଡ଼ି କ୍ୟାନ୍ ସି। ଯେମିତି ଗୋଟେ ଲ୍ୟାପ୍ଟପ୍ରେ ଆପଣ ଖୋଲିଦେଲେ, ହ୍ୱାଟ୍ସଆପ୍ କରିବୁ ତ ନେ, ଲ୍ୟାପ୍ଟପ୍ରେ ମୁଁ ଖୋଲିକି ଦେଖିଦେଲି, ମୁଁ ଯେଉଁଠୁ ମୁଁ ଦେଖିପାରିବି। ତା'ପରେ ସବୁବେଳେ ୱାର୍ଣ୍ଣିଂ ଦେବ କି ତୋର ଆଉ 10 ମିନିଟ୍ ବଳିଛି, ମୁଁ ଏବେ ମୋବାଇଲ୍ ନେଇଯିବି। ସଡ଼ନ୍ଲି ଛଡ଼େଇଦେବେ, ସଡ଼ନ୍ଲି ଗୋଟେ ଭାଇଲେନ୍ସ ହେଇଯିବ, କିନ୍ତୁ ଆପଣ ଡିଏସ୍କେଲେଟ୍ କରିବେ କି ଆଉ 10 ମିନିଟ୍ ଅଛି, 8 ମିନିଟ୍ ହେଲା ବେଳକୁ ନେଇଯିବେ, ସିଏ ଫେର୍ କାନ୍ଦିବ, 5 ମିନିଟ୍ ଦେବେ। ଧୀରେ ଧୀରେ ଆମେ ତାକୁ, ଯଦି ସିଏ ମୋବାଇଲ୍ ଧରିବନି ସେ କ'ଣ କରିବ? ୱି ନିଡ୍ ଟୁ ହାଭ୍ ଅଲ୍ଟରନେଟିଭ୍ ପ୍ଲାନ୍ସ। ଯଦି ବାପା ମାଆ ମାନେ ବି ଚେଞ୍ଜେସ୍ କରିବେ, ଟିଚିଂ ପ୍ରୋସେସ୍ରେ ବି ଚେଞ୍ଜ ହେବ, ଆଉ ଛୁଆକୁ ଟିକେ ଆମେ ଭଲରେ ଯଦି କମ୍ୟୁନିକେଟ୍ କରିବା, ଭଲରେ ବୁଝେଇବା, ତାକୁ ଗୋଟେ ଦୋଷୀ କି ଗୋଟେ ମାନେ କ୍ରିମିନାଲ୍ ଭଳିଆ ଯଦି ତା ସାଙ୍ଗେ ବିହେଭ୍ କରିବାନି, ୱି ଆର୍ ଗେଟିଂ ଇମ୍ପ୍ରୁଭମେଣ୍ଟ। ବିଗୁଡ଼ୁଛି ସାମାଜିକ ବାତାବରଣ, ବିଗୁଡ଼ୁଛି ସମ୍ପର୍କ, ବିଗୁଡ଼ୁଛି ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ମୋବାଇଲ ହିଁ ଦାୟୀ। ତେବେ ଏବେଠୁ ଆମକୁ ସଚେତନ ହେବାକୁ ପଡ଼ିବ, ମୋବାଇଲକୁ ଆମେ ନିଜେ ନିୟନ୍ତ୍ରଣରେ ନେବା ନା କି ମୋବାଇଲ ନିୟନ୍ତ୍ରଣରେ ଆମେ ରହିବା। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ସ୍ମୃତିଲଗ୍ନ ନନ୍ଦ, ଆର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।